ହେଲା ନା 1 0 6 2 6 ବୃହତ୍ତମ ମୌଳିକ ଗୁଣନୀୟକଟି କିଏ ଆମକୁ ପଚାରିଲା। କୋଶ୍ଚିନ୍ କ'ଣ ଦେଲା 1 0 6 2 6 ବୃହତ୍ତମ ମୌଳିକ ଗୁଣନୀୟକଟି କିଏ, ଦେଖ କେମିତି ବାହାର କରିବା। 1 0 6 2 6 କହିଛି ନା ନାହିଁ, ଆମେ ପ୍ରଥମେ କ'ଣ ୟାର ଲସ୍ ବାହାର କରିଦିଅ। 2 5 10 2 3 6 2 1 2 2 3 6 ପୁଣି କେତେରେ କାଢ଼ିବା, 3 ବାହାର କର। 3 3 ପୁଣି ବଳକା ହେଲା 2, 3 7 21 ପୁଣି 3 7 21 3 1 3 ତ କେତେ ଆସିଲା 1 7 7 1 ଏଇଟା ସିନି ବାହାର କରିଦିଅ। 1 7 7 ଏ ଜାଗା ହୁଅନ୍ତୁ, ମୁଁ ଏଇଠି କରିଦେଉଛି। ଦେଖ 7 ବାହାର କର, 7 2 × 14 ପୁଣି ବଳକା ହେଲା କେତେ 3, 7 5 35 ବଳକା ହେଲା 2 7 21 କେତେ ହେଲା 253। ୟାକୁ ପୁଣି କେତେ ହେବା କରିବା, 11 କର, କେତେ ହେବ 11 2 × 22 ପୁଣି 3 ବଳକା ହେଲା 11 3 33। ତ ଦେଖ କୋଶ୍ଚିନ୍ କହିଛାମୁଁ ଯେ 1 0 6 2 6 ବୃହତ୍ତମ ମୌଳିକ ଗୁଣନୀୟକ କିଏ। ଦେଖ ମୌଳିକ ଗୁଣନୀୟ କିଏ କିଏ ବାହାରିଲା ନା, 2 ବାହାରିଲା, 3 ବାହାରିଲା, 7 11 23। ଦେଖ ଏସବୁ ମୌଳିକ ସଂଖ୍ୟା ନାହିଁ, କାହିଁକି ନା ଜାଣିଛେ ଯେ ମୌଳିକ ସଂଖ୍ୟା କହିବା ନା ଯେଉଁ ସଂଖ୍ୟାର 2 ମାତ୍ର ଗୁଣନୀୟକ ଥିବ, ତେଣୁ 2 3 7 11 23 ଏସବୁ ଗୋଟେ ହେଲା କ'ଣ ମୌଳିକ ସଂଖ୍ୟା। କୋଶ୍ଚିନ୍ ସିଏ କ'ଣ କହିଛି, ବୃହତ୍ତମ ମୌଳିକ ସଂଖ୍ୟା କିଏ, ବୃହତ୍ତମ ମୌଳିକ ସଂଖ୍ୟା ହେଉଛି କିଏ ନା ଏଇଠି 23। ବୃହତ୍ତମ ମୌଳିକ ସଂଖ୍ୟାଟା କିଏ ନା 23। ତା'ର ଆନ୍ସର୍ ହେବ କେତେ, 23।